କୋଣାର୍କ ଗଣନାଟ୍ୟର ଅନୁସନ୍ଧାନ ନାଟକ ସୈତାନ, ପ୍ରଯୋଜକ ଭାରତ ଭୂଷଣ ଦେଓ, ପରିଚାଳକ ମଧୁରୀ ବାବୁଙ୍କ ନେତୃତ୍ୱରେ କୋଣାର୍କ ଗଣନାଟ୍ୟ ନାଟକ ପ୍ରସ୍ତୁତ କରି ଖୁବ୍ ଦମରେ ମନୋରଞ୍ଜନ ଦେଇ ଆଗେଇ ଚାଲିଛି। ଭୁବନେଶ୍ୱରର ଜନତା ମଇଦାନରେ ନାଟକ ପରିବେଷଣ ସମୟରେ ଆମ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚିଥିଲା। ସବୁଠୁ ବଡ଼ କଥା ହେଲା, ଆମ କ୍ୟାମେରା ଟିମ୍ ଏମିତି ଜଣେ ବ୍ୟକ୍ତିଙ୍କୁ ସାକ୍ଷାତକାର ଆଣିଛନ୍ତି। ସେ ହେଉଛନ୍ତି ପ୍ରଚାର ଗାଡ଼ିରେ ସବୁଦିନ ଯେଉଁ ବ୍ୟକ୍ତି ବୁଲି ବୁଲି ପ୍ରଚାର କରନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ କେମିତି ପ୍ରଚାର କରି ଦର୍ଶକଙ୍କୁ ଆକୃଷ୍ଟ କରନ୍ତି ତାଙ୍କ ପ୍ରଚାର ମାଧ୍ୟମରେ। ମୋ ନାଁ ବଳରାମ ସାହୁ, ମୁଁ କୋଣାର୍କ ଗଣନାଟ୍ୟରେ ଅଛି, ପ୍ରଚାର କରୁଛି। ଘର ଯାଜପୁର, ଗାଁ ନାଁ ଜାବରା। ମୋତେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର ଏଇ ଚ୍ୟାନେଲରେ। ଏହିଭଳି ଆମକୁ ଉତ୍ସାହିତ କରୁଥାନ୍ତୁ, ଆମେ ଖୁବ୍ ଶୀଘ୍ର କୋଣାର୍କ ଗଣନାଟ୍ୟର ନାଟକର ତଥ୍ୟ ଉପସ୍ଥାପନ କରିବୁ। ଏହା ସହିତ କଳାକାରମାନେ ନାଟକକୁ ନେଇ କ'ଣ କହୁଛନ୍ତି ଆଗାମୀ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ତି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।